ମନୁଷ୍ୟର ତିନି ବନ୍ଧୁ। କିଏ ପ୍ରକୃତ ବନ୍ଧୁ? ଜଣେ ବ୍ୟକ୍ତିଙ୍କର ତିନି ଜଣ ସାଥୀ ଥିଲେ। ଯେତେବେଳେ ସେ ମୃତ୍ୟୁର ନିକଟବର୍ତ୍ତୀ ହେଲେ, ସେ ନିଜ ସାଙ୍ଗମାନଙ୍କୁ ଡାକି କହିଲେ, ବର୍ତ୍ତମାନ ମୋର ଶେଷ ସମୟ ଆସିଛି। ତୁମେମାନେ ମୋତେ ଜୀବନସାରା ସମର୍ଥନ କରିଛ ଓ ମୋ ସାଥିରେ ରହିଛ। ମୃତ୍ୟୁ ପରେ ମଧ୍ୟ ତୁମେ ମୋ ସାଥିରେ ରହିବ କି? ପ୍ରଥମ ବନ୍ଧୁ କହିଲା, ମୁଁ ତୁମକୁ ଜୀବନସାରା ସମର୍ଥନ କରିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଅସହାୟ। ବର୍ତ୍ତମାନ ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ଦ୍ୱିତୀୟ ବନ୍ଧୁ କହିଲା, ମୁଁ ମୃତ୍ୟୁକୁ ରୋକିପାରିବି ନାହିଁ। ମୁଁ ତୁମକୁ ଜୀବନ ପାଇଁ ପ୍ରତ୍ୟେକ ପରିସ୍ଥିତିରେ ସମର୍ଥନ କରିଛି ଓ ସାଥିରେ ରହିଛି। ମୁଁ ନିଶ୍ଚିତ କରିବି ଯେ ମୃତ୍ୟୁ ପରେ ତୁମର ଶେଷ କର୍ମ ଓ ରୀତିନୀତି ସଠିକ୍ ଭାବରେ ଯେଉଁଭଳି ହୋଇପାରିବ। ତୃତୀୟ ବନ୍ଧୁ କହିଲା, ବନ୍ଧୁ, ବ୍ୟସ୍ତ ହୁଅ ନାହିଁ। ମୁଁ ମୃତ୍ୟୁ ପରେ ମଧ୍ୟ ତୁମକୁ ସମର୍ଥନ କରିବି ଓ ତୁମ ସାଥିରେ ହିଁ ରହିବି। ତୁମେ ଯେଉଁଠାକୁ ଯାଅ ମୁଁ ତୁମ ସାଥିରେ ରହିବି। ମୁଁ ଏହି ଜନ୍ମରେ ତୁମ ସହ ଥିଲି ଏବଂ ପରବର୍ତ୍ତୀ ଜନ୍ମରେ ମଧ୍ୟ ତୁମ ସହିତ ରହିବି। କହିପାରିବ କି ସେ ବନ୍ଧୁଗୁଡ଼ିକ କିଏ? ପ୍ରଥମ ବନ୍ଧୁ ଥିଲା ଅର୍ଥ, ଦ୍ୱିତୀୟ ବନ୍ଧୁ ଥିଲା ପରିବାର ଓ ତୃତୀୟ ବନ୍ଧୁ ଥିଲା କର୍ମ।